ଏବେ ତ ପଣସର ସିଜିନ୍ ଚାଲିଛି। ବାଡ଼ିରେ ହେଉ କିମ୍ବା ଗଛରେ କିମ୍ବା ମାର୍କେଟରେ, ଯେଉଁଠି ବି ଦେଖିବେ ପଣସ ବହୁତ ସହଜରେ ମିଳିଯାଉଛି। ଆଉ ସେଇ ପଣସରେ କେତେ ବା ଆଉ ସେଇ ତରକାରୀ ବନେଇବା। ସେଇଥିପାଇଁ ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରିୟ କୁଡ଼ମୁଡ଼ିଆ ପଣସ ଚିପ୍ସ ବା ପକୋଡ଼ା ଆଜି ଆମେ ବନେଇବା। ସେଇଥିପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ସ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ରେସିପିକୁ ଷ୍ଟାର୍ଟ କରିବା। ନମସ୍କାର, ଆପଣ ସମସ୍ତଙ୍କୁ ପ୍ରିୟାସ୍ କିଚେନରେ ଅନେକ ଅନେକ ସ୍ୱାଗତ। ଏହି ଟେଷ୍ଟି ପଣସ ପକୋଡ଼ା ବନାଇବା ପାଇଁ ଯେହେତୁ ଆମେ ପଣସକୁ ସିଝେଇବାନି, ସେଇଥିପାଇଁ ନେବା ଗୋଟେ ବଡ଼ କଷି ପଣସଟେ। ତାପରେ ପଣସକୁ ଆମେ ପନିକିରେ କାଟିବା। ସେଇଥିପାଇଁ ଭଲ ଭାବରେ ପ୍ରଥମେ ପନିକିରେ ତେଲ ଲଗାଇ ନେବା, ଯାହାଦ୍ୱାରା ପଣସର ଅଠାଟା ଆଉ ପନିକିରେ ଲାଗିକି ରହିବନି ଆଉ ପଣସ ମଧ୍ୟ ଭଲ ଭାବରେ କାଟି ହେଇପାରିବ। ତାପରେ ଆପଣ ଭିଡ଼ିଓ ଦେଖିକି ଜାଣିପାରୁଥିବେ ମୁଁ କେମିତି ଲମ୍ବା କରିକି ପଣସକୁ କାଟି ନେଉଛି। ଏହି ପଣସ ପକୋଡ଼ା ବନାଇବା ପାଇଁକା ପଣସର ସାଇଜ୍କୁ ଏଠି ମୁଁ ଲମ୍ବା ଆଉ ପତଳା କରିକି କାଟି ନେବି। ସେଇଥିପାଇଁ ଆକୁ ଏମିତି କାଟୁଛି। ଆପଣ ନିଜ ହିସାବରେ ପଣସର ସାଇଜ୍କୁ ଛୋଟ ବଡ଼ କରିକି କାଟିପାରିବେ। ପଣସକୁ ପ୍ରଥମେ ଭଲ ଭାବରେ ଚାରି ଖଣ୍ଡ କରିକି କାଟି ସାରିଲା ପରେ, ତାପରେ ଭଲ ଭାବରେ ତା'ର ଚୋପାକୁ ଛଡ଼େଇ ଦେବା। କଷି ପଣସରେ ଚୋପା ଏତେ ହାର୍ଡ଼ ନଥାଏ, ସେଇଥିପାଇଁ ବେଶୀ ପ୍ରେସ୍ କରିକି ଏହାକୁ କାଟିବା ଦରକାର ପଡ଼ିନଥାଏ। ଚୋପା ସବୁକୁ ଛଡ଼େଇ ସାରିଲା ପରେ ଲମ୍ବା ଆଉ ପତଳା ପତଳା କରିକି ତାକୁ କାଟି ନେବା। ପତଳା କରି କାଟିଲେ ପଣସ ଜଲ୍ଦି ସିଝିବ ତେଲରେ। ଯେହେତୁ ଆମେ ପଣସକୁ ସିଝେଇବାନି, ସେଥିପାଇଁ ପତଳା ପତଳା କରିକି ଏହାକୁ କାଟିବେ। ତାପରେ ଗୋଟେ ଜାଗାରେ କିଛି ପାଣିକୁ ନେଇକି ପଣସକୁ କାଟିକି ସାଙ୍ଗେ ସାଙ୍ଗେ ପାଣିରେ ପକାଇ ନେବା। ସବୁ ପଣସକୁ ଏଇଭଳି ଭାବରେ କାଟି ସାରିଲା ପରେ ତାକୁ ପାଣିରେ ପକାଇକି ଭଲ ଭାବରେ ଧୋଇକି ଆଉ ଗୋଟେ ଜାଗାକୁ ପାଣିରୁ ଛାଣିକି ଦେଇଦେବା। ଏଇଠି ପାଖାପାଖି ପଣସ 500 ଗ୍ରାମର ହେବ। ଆପଣ ନିଜ ହିସାବରେ ପଣସର କ୍ୱାଣ୍ଟିଟି କମ୍ ବେଶୀ କରିକି ନେଇପାରିବେ। ପଣସକୁ ତ ଆମେ କାଟିକି ରେଡ଼ି କରିନେଲେ। ଏବେ ଚାଲନ୍ତୁ, ସେଇଥିରେ ସବୁ ମସଲାକୁ ଆଡ଼୍ କରିବା। ମନେ ରଖିବେ, ମୁଁ ଯାହା ବି ମସଲା ଏଥିରେ ପକାଇବି 500 ଗ୍ରାମର ପଣସ ପାଇଁ। ଦେଖିପାରୁଥିବେ ମୁଁ କେମିତି ପଣସକୁ କାଟିକି ନେଇଛି ଲମ୍ବା ଆଉ ପତଳା କରିକି। ଏବେ ଏଥିରେ ପକାଇବା ଅଧା କପ୍ ଫ୍ରେଶ୍ ଦହି। ବିଲକୁଲ ବି ଏଥିରେ ଖଟା ଦହି ନେବେନି, ଫ୍ରେଶ୍ ଦହି ନେବା ପାଇଁ ଚେଷ୍ଟା କରିବେ। ତା ସହିତ ଏଇଠି ଦେଖନ୍ତୁ, ଗୋଟେ ବଡ଼ ଚାମଚ ସେଥିରେ ପକାଉଛି ଅଦା ଆଉ ରସୁଣର ଛେଚା। ଆପଣ ଚାହିଁଲେ ଅଦା ରସୁଣକୁ ବାଟିକି ମଧ୍ୟ ନେଇପାରିବେ, କିନ୍ତୁ ଛେଚାରେ ଅଲଗା ଗୋଟେ ଟେଷ୍ଟ ଆସିଥାଏ। ତା ସହିତ ଏଇଠି ଦେଖନ୍ତୁ, ଦୁଇଟା କଞ୍ଚା ଲଙ୍କାକୁ ଛେଚିକି ନେଇଥିଲି, ତାକୁ ଏଥିରେ ପକାଇ ନେଉଛି। ବା ଆପଣ ନିଜ ହିସାବରେ କଞ୍ଚା ଲଙ୍କାର ପରିମାଣ କମ୍ ବେଶୀ କରିକି ନେଇପାରିବେ, ଯେତିକି ଆପଣ ରାଗ ଖାଇବାକୁ ପସନ୍ଦ କରୁଥିବେ। ଏବେ ଏଥିରେ ପକାଇଦେବା ସ୍ୱାଦ ହିସାବରେ ଲୁଣ ଆଉ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ। ତା ସହିତ ଦେଇଦେବା ଏଥିରେ ଗୋଟେ ଛୋଟ ଚାମଚ ରାଗ ଲଙ୍କା ଗୁଣ୍ଡ। ଏଥିରେ ଆମେ କଞ୍ଚା ଲଙ୍କାକୁ ବି ଛେଚିକି ଦେଇଛେ, ସେଥିପାଇଁ ଆପଣ ଆକୁ ସ୍କିପ୍ କରିପାରିବେ। ଟିକେ ରାଗ ରାଗ ଲାଗିଲେ ଖାଇବା ପାଇଁ ଏଇଟା ବେଶୀ ଭଲ ଲାଗିଥାଏ। ଭଲ କଲର୍ ପାଇଁ ଦେବା ଏଥିରେ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଏଥିରେ ରାଗ ବେଶୀ ନଥାଏ, କଲର୍ ଭଲ ଦେଇଥାଏ। ଏବେ ସେଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ତା ସହିତ ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ଦେଇଦେଉଛି। ଏବେ ସେଥିରେ ଦେଇଦେଉଛି ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ କସ୍ତୁରୀ ମେଥିକୁ ଦେଇଦେବା। ଏଥିରେ ଟେଷ୍ଟ ଆଉ ଫ୍ଲେଭର ବହୁତ ଭଲ ଆସିବ, ନିହାତି ଭାବରେ ଆଡ଼୍ କରିବେ। ତାପରେ ଏଠି ଦେଖନ୍ତୁ, ଫାଳେ ଲେମ୍ବୁକୁ ନେଇଛି, ସେଥିରୁ ମଞ୍ଜିକୁ ବାହାର କରିକି ସେଇ ରସକୁ ଚିପୁଡ଼ି ନେବା। ଲେମ୍ବୁ ରସ ଦେବା ଦ୍ୱାରା ଟିକେ ଖଟା ଖଟା ଟେଷ୍ଟ ଆସିବ, ତ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକା। ଆପଣ ଲେମ୍ବୁ ରସ ଦେବା ବଦଳରେ ଗୋଟେ ଛୋଟ ଚାମଚ ଚାଟ୍ ମସଲା ମଧ୍ୟ ଦେଇପାରିବେ। ଏବେ ସବୁ ଜିନିଷକୁ ପ୍ରଥମେ ଭଲ ଭାବରେ ମିକ୍ସ କରିନେବା। ଏଇ ଷ୍ଟେଜ୍ରେ ବିଲକୁଲ ବି ପାଣି ଦେବେନି। ଅଲରେଡ଼ି ଦହି ଆମେ ଦେଇଛେ, ସେଇଥିପାଇଁ ଏଠି ପାଣି ଦେବା କିଛି ବି ଦରକାର ନାହିଁ। ଏଇ ମସଲା ସବୁକୁ ପ୍ରଥମେ ଭଲ ଭାବରେ ଗୋଳି ନେବା। ଏଇଠି ଦେଖିପାରୁଥିବେ, ମସଲା ସବୁକୁ ଭଲ ଭାବରେ ପଣସ ସହିତ ଗୋଳି ନେଇଛି। ଗୋଳି ସାରିଲା ପରେ ସେଥିରେ ବାଇଣ୍ଡିଂ ପାଇଁ ଗୋଟେ କପ୍ କର୍ଣ୍ଣଫ୍ଲୋରକୁ ପକାଇ ନେବା। କର୍ଣ୍ଣଫ୍ଲୋରକୁ ଦେଇସାରିଲା ପରେ ଯଦି ପାଣି ଦରକାର ହୁଏ, ତେବେ ସେଇଥିରେ ଜଷ୍ଟ ଅଳ୍ପ ଟିକେ ପାଣିକୁ ଛିଞ୍ଚିକି ଏହାକୁ ପୁଣି ଥରେ ଭଲ ଭାବରେ ତାକୁ ମିଶାଇ ନେବା। ଦେଖିପାରୁଥିବେ ମୁଁ ଯେଉଁଭଳିଆ କରୁଛି, ଆପଣ ଜାଣିପାରୁଥିବେ ବା ସେଇଭଳିଆ କରିବେ। ପାଣି ଅଧିକ ବିଲକୁଲ ବି ଦେବେନି, ପାଣି ହେଇଯିବ ଆଉ ମସଲା କର୍ଣ୍ଣଫ୍ଲୋର ଭଲ ଭାବରେ ପଣସ ସହିତ କୋଟ୍ ହେଇପାରିବନି। ଏଇଠି ଦେଖନ୍ତୁ, ପଣସ ଆମର ଛାଣିବା ପାଇଁକା ପୁରାପୁରି ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ଏହାକୁ ଛାଣିବା। ଏହାକୁ ଛାଣିବା ପାଇଁ ଏପଟେ ଦେଖନ୍ତୁ, ମୁଁ କିଛି ତେଲକୁ ଗରମ ପାଇଁ ରଖିଦେଇଥିଲି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଏଇ ପଣସକୁ ଗୋଟି ଗୋଟି କରିକି ତେଲରେ ଦେବା। ଗୋଟି ଗୋଟି କରିକି ହିଁ ଦେବେ। ଏକା ସାଙ୍ଗରେ ଯଦି ଅଧିକ ଦେଇଦେବେ, ତାହେଲେ ସେ ପରସ୍ପର ସହିତ ଲାଗିଯିବ। ସେଥିପାଇଁ ଗୋଟି ଗୋଟି କରିକି ଦେବେ। ଆଉ ଯେହେତୁ ଆମେ କଞ୍ଚା ପଣସ ଏଠି ନେଇଛେ, ସେ ଟିକେ ସିଝିବାକୁ ଟାଇମ୍ ଲାଗିବ। ସେଥିପାଇଁ ଟିକେ ଟାଇମ୍ ଦେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଫ୍ରାଏ କରିବେ, ଯାହାଦ୍ୱାରା ପଣସ ଆମର ପରଫେକ୍ଟଲି ସିଝିବ। ଆଉ ଯଦି ହାଇ ଫ୍ଲେମ୍ କରିକି ଏହାକୁ ଫ୍ରାଏ କରିବେ, ତେବେ କ'ଣ ହେବ ନା ଜଲ୍ଦି ଉପରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, କିନ୍ତୁ ପଣସଟା ଭଲ ଭାବରେ ସିଝି ନଥିବ। ଏଇଠି ଦେଖନ୍ତୁ, ପଣସ ସବୁକୁ ମୁଁ ଦେଇ ନେଇଛି। ସବୁ ମାନେ କଡ଼େଇରେ ଯେତିକି ଜାଗା ଧରିବ, ସେଇ ହିସାବରେ ଛାଡ଼ି ଛାଡ଼ିକି ତେଲରେ ପଣସକୁ ଦେଇ ନେଇଛି। ପଣସ ସବୁକୁ ଦେଇ ସାରିଲା ପରେ ଟିକେ ତାକୁ ଏପଟ ସେପଟ କରିକି ଗୋଳେଇ ନେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ କଲର୍ କରିକି ଆକୁ ଭଲ ଭାବରେ ଛାଣି ନେବା। ଆକୁ ଛାଣିବା ପାଇଁ ପାଖାପାଖି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 8ରୁ 10 ମିନିଟ୍ ଟାଇମ୍ ଲାଗିବ। ଏଇଠି ଦେଖନ୍ତୁ, ପଣସକୁ ମୁଁ 3ରୁ 4 ଥର ଏପଟ ସେପଟ କରିକି ଛାଣି ନେଇଛି। ଆଉ ପଣସ ଏଇଭଳି ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲା ପରେ ଆକୁ ଆମେ ବାହାର କରିନେବା। ଆଉ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ଆଉ ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ପଣସକୁ ଛାଣିକି ରେଡ଼ି କରିନେବା। ପ୍ରଥମେ କଡ଼େଇରେ ଯେତିକି ଜାଗା ହେବ, ସେତିକି ପଣସ ଦେଇଦେବା। ଆଉ ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ ହେଇଗଲା ପରେ ଆକୁ ଆମେ ଓଲଟେଇକି ଆର ପଟ ସାଇଡ଼୍କୁ ମଧ୍ୟ ଭଲ ଭାବରେ ଗୋଲ୍ଡେନ୍ କରିକି ଛାଣି ନେବା। ଆପଣ ଭିଡ଼ିଓ ଦେଖିକି ଜାଣିପାରୁଥିବେ, କେତେ ସହଜରେ ଏଇଟା ଆମର ଘରେ ବନିପାରୁଛି। ଯଦି ଏତେ ସହଜରେ ପଣସ ପକୋଡ଼ା ଆମର ଘରେ ବନିପାରୁଛି, ତେବେ ମାର୍କେଟରୁ କିଣିକି ଖାଇବା କ'ଣ ଦରକାର? ତେବେ ଆପଣମାନେ ନିଶ୍ଚୟ ଏଇଭଳି ଭାବରେ ପଣସ ପକୋଡ଼ା ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଆକୁ ମୁଁ ଟମାଟୋ ସସ୍ ଆଉ ପିଆଜ ସହିତ ସର୍ଭ କରିଛି। ଆପଣ ଚାହିଁଲେ ଆକୁ ଗ୍ରୀନ୍ ଚଟନି ସହିତ ମଧ୍ୟ ସର୍ଭ କରିପାରିବେ। ତେବେ ଆଶା କରୁଛି, ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବା। ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ click କରିବେ, ଯାହାଦ୍ୱାରା ମୋ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ସ ଆପଣମାନେ ପାଇପାରିବେ। ତେବେ ଆଜି ପାଇଁ ରହୁଛି। ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି। ଲଭ୍ you all. Jay Jagannath.